ଆମ ଓଡିଶାକୁ ବାତ୍ୟା ଆସିବାର ଅଛି, ତାକୁ ସ୍ୱାଗତ କରିବା ପାଇଁ ମୁଁ ଦୋକାନକୁ ଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହଉଛି ଆପଣ ମାନଙ୍କର କିଶୋର ବାବା। ଦୋକାନକୁ ଆସି ସୁଜି ନେଇ ଆସିଲି, ଘରେ ବିରି ଗୋଳା ହେଇକି ଅଛି, ବରା ହବ, ଖାଇକି ବାତ୍ୟା ସହିତ ଲଢିଆ। ଆଉ ତା ସହ ଗୋଟେ ବିଙ୍ଗ ଟେଡେ ମେଡେ ନେଇ ଆସିଲି 5 କା ତୁରତୁରୀ, ତାକୁ ନ ଖାଇଲେ ବାତ୍ୟା ଯୋଉ ପାଗ କରିଛି ଡର ମାଡିବ। ଆଉ ଏ ଯୋଉ ବାତ୍ୟାର ନାଁ ହଉଛି ମନ୍ଥା, ଟିକେ ପବନ ନାହିଁ କି ବର୍ଷା ବି ନାହିଁ। ଆଉ ନ୍ୟୁଜ ବାଲା କହୁଛନ୍ତି ବାତ୍ୟା ଆଇଲା ଲୋ, କଣ କରିବୁ ନ୍ୟୁଜ ବାଲାଙ୍କୁ, ତାଙ୍କୁ ପାରି ହବନି। ବାତ୍ୟା ଆଇଲା ଆଇଲା କହିକି ଅଧା ପବନ କରିଦେବି, ଆଉ ସେଇ କଥା ଶୁଣି ପବନର ହାଲତ ପୁରା ଖରାପ। ତାପରେ ଘରେ ଜିନିଷ ଦେଇ ଚାଲି ଆସିଲି ବିଲକୁ। ଆଉ ଯଦି ବର୍ଷା ପବନ ହେଲେ ଧାନ ଫସଲ ବି ନଷ୍ଟ ହେଇଯିବ। ବର୍ଷା ପବନ ନ ହେବା ବି ଭଲ, ତାକୁ ତୁ କଣ ପାରିବୁ, ସେ ଠିକ ଥିବ ଅକ୍ଟୋବର ମାସରେ ଆସିବ। ଆଉ ମତେ ଉଡେଇବାକୁ ଚେଷ୍ଟା କରିବ, ହେଲେ କଣ ହବ, ଏଇ ଯୋଉ ପବନ ସେ ଆଗ ଭଳି ପବନ ଆଉ ନାହିଁ। ତାପରେ ବାତ୍ୟା ମୋ କଥା ଶୁଣିକି ତା ପାୱାର ଦେଖେଇଲା। ଆଉ ଯୋଉ ବର୍ଷା ହେଲା ପୁରା ଅଲଗା ଛେଚିଲା କଷି। ତାପରେ ବର୍ଷାର ପାଣି ସରିଗଲା, ଆଉ ଖରା ଦେଖେଇଲା। ଆଉ ମୁଁ ମୋ ଗାଡି ଧରିକି ଘରକୁ ପଳେଇ ଆସିଲି। ଆଉ ଏଇ ବର୍ଷର ବାତ୍ୟା ସରିଗଲା, ସିଏ ପଳେଇଲା ଆଉ କୁଆଡେ। ଆର ବର୍ଷକୁ ଅପେକ୍ଷା, ଦେଖିବା ସିଏ ନ ଆସିବା ଭଲ। ଘର ଭିତରକୁ ଆସି ଅନୁଭବ ଫିଲ୍ମ ବସିକି ଦେଖିଲି। ଆଉ ଆପଣ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯିବେ, ଆଉ ବାତ୍ୟାକୁ ଜମା ଡରିବେନି, ସତର୍କ ଆଉ ସଚେତନ ରହିବେ।